ଅଟୋ ଭାଇଙ୍କ କଥା ତ ଅଲଗା। ପାସେଞ୍ଜର କହିଲା ଭାଇ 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 ରଖ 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 ରଖ, ସାଙ୍ଗେ ସାଙ୍ଗେ ବ୍ରେକ୍। ପଛପଟେ ଯିଏ ଥିବ ସେ ଭାବେ ମୋ ବାଇକର ଇନ୍ସୁରାନ୍ସ ବୋଧେ ଆଜି କ୍ଲେମ ହେଇଯିବ। ହ୍ୟାଲୋ ଭାଇ ନମସ୍କାର, ମୁଁ ପ୍ରଭୁ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡିଓରେ। କଣ ସବୁ କୁଶଳ ତ? କେମିତି ଅଛନ୍ତି ସବୁ? ଚାଲୁ ଗାଡି ମାଡି ଚାଲୁ। ସମସ୍ତଙ୍କ ଦେହ ବା ଭଲ ଅଛି ତ? ବର୍ତ୍ତମାନ ବର୍ଷା ସିଜିନ ଚାଲିଛି, ସମସ୍ତଙ୍କ ଦେହ ବା କେମିତି ଅଛି କମେଣ୍ଟ କରି କହ। ଆଜି ଚାଲନ୍ତୁ ଆମେ କଥା ହେବା ଆମର ଭୁବନେଶ୍ୱର ଟ୍ରାଫିକ ବିଷୟ। ଭୁବନେଶ୍ୱରରେ ଦିଟା ଜିନିଷ ଫେମସ, ଗୋଟେ ହେଲା ଲିଙ୍ଗରାଜ ମନ୍ଦିର, ଆଉ ଗୋଟେ ହେଲା ଭୁବନେଶ୍ୱର ଟ୍ରାଫିକ। ସକାଳ 9ଟାରେ ବାହାରିଲେ ଲାଗେ ଆଜି ଅଫିସ ଯିବି ତ, ନା କାଲି ଭଳିଆ ସନ୍ଧ୍ୟା ହବ। ଜୟଦେବ ବିହାରରେ ଜାମ୍ ଦେଖିବାଟା କିଛି ନୂଆ କଥା ନୁହଁ। ଜାମ୍ ଦେଖିଲେ ଲାଗେ ଲୋକ ଟ୍ରାଫିକରେ ଠିଆ ହେବାକୁ ଆସିଛନ୍ତି ନା ପିକନିକ କରିବାକୁ ଆସିଛନ୍ତି। ଆଉ କିଛି ବାଇକ ବାଲା ସିଗ୍ନାଲ 1 ନମ୍ବରରେ ନ ରହିଲେ ତାଙ୍କୁ ନିଦ ଆସେ। ସେମାନେ ଭାବନ୍ତି ମୁଁ ଆଗେ ରହିଲେ ଦେଶର ଡିଜିପି ବଢିଯିବ। ଅଟୋ ଭାଇଙ୍କ କଥା ତ ଅଲଗା। ପାସେଞ୍ଜର କହିଲା ଭାଇ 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 ରଖ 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 ରଖ, ସାଙ୍ଗେ ସାଙ୍ଗେ ବ୍ରେକ୍। ପଛପଟେ ଯିଏ ଥିବ ସେ ଭାବେ ମୋ ବାଇକର ଇନ୍ସୁରାନ୍ସ ବୋଧେ ଆଜି କ୍ଲେମ ହେଇଯିବ। ଆଉ କିଛିଟା ଭାଇ ଥିବେ ଖାଲି ହର୍ନ ମାରୁଥିବେ, ତାଙ୍କୁ ଦେଖିକି ଲାଗେ ସତିକା ସେ ଯିବେ ବୋଲି ଯେମିତି ରାସ୍ତା 4 ଇଞ୍ଚ ଚଉଡା ହେଇଯିବ, ସେମାନେ ସେଇ ବାଟେ ପଳେଇବେ। ବର୍ଷା ଏତେ ଜୋରେ ହେଲେ ଗୁଗଲ ମ୍ୟାପ ବି ଭାବେ କୋଉ ନଦୀରେ ଆଣିକି ଭାଇ ମତେ ପୁରେଇଲୁ ରେ, ରାସ୍ତା ଥିଲା ଭଳିଆ ତ ମତେ ଲାଗୁନି। ଭୁବନେଶ୍ୱର ଟ୍ରାଫିକ ଏବେ ଏମିତି ହେଇଗଲାଣି ଯେ ଘରୁ ବାହାରିଲା ବେଳେ ଲାଗେ ମୁଁ ବଜାରକୁ ଯାଉଛି, କିନ୍ତୁ ରାସ୍ତାରେ ଅଧା ଜୀବନ କଟେ। ଗୋଟେ ଦିନ ସିଗ୍ନାଲରେ ଏତେ ସମୟ ଠିଆ ହେଲି ଯେ ପାଖରେ ଜଣେ ଭାଇ ଥିଲେ, ମତେ କହିଲେ ଭାଇ ଟିକେ ଚାହା ଆଣୁଛି ପିଇଦବା ଚାଲ। ମୁଁ କହିଲି ଭାଇ ଚା ସହିତ ସିଙ୍ଗଡା ଟିକେ ଆଣ। ଖାଇବା ତ ସବୁଜ ସିଗ୍ନାଲ ଆସିବାକୁ ଆଉ ଟାଇମ ଲାଗିବ। ବାଇକରେ କିଛି ଲୋକ ଏମିତି ଗ୍ୟାପ ଖୋଜନ୍ତି, ଗୋଟେ କଣ୍ଟା ପଶିଆ ଜାଗାରେ କହିବେ ଭାଇ ଟିକେ ସାଇଡ ହେଇଯାଉନ ମୁଁ ଏପଟେ ପଳେଇବି। ଆଉ ଟ୍ରାଫିକ ପୋଲିସକୁ ଦେଖିଲେ ଲୋକମାନେ ଟିକେ ହେଲମେଟ ଠିକ କରି ପକେଇବ, ଟିକେ ଦେଖିବ ସିଟ ବେଲ୍ଟ ଠିକରେ ବାନ୍ଧା ହେଇଛି ନା ନାଇଁ। ଟ୍ରାଫିକ ପୋଲିସକୁ ଲୋକମାନେ ଦେଖିଲେ ଏମିତି ହୁଅନ୍ତି ଯେମିତି କ୍ଲାସରେ ପ୍ରଧାନ ଶିକ୍ଷକ ବସିଗଲେ। ଗୁଗଲ ମ୍ୟାପ କହୁଛି ଆପଣ 10 ମିନିଟରେ ପହଞ୍ଚିବେ, କିନ୍ତୁ ଟ୍ରାଫିକ କହୁଛି ହେ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ତେଣୁ ମୋ କଥା ଯଦି ମାନିବେ, ମୁଁ କହିବି ଯେ ଆପଣ ଘରୁ ଟ୍ରାଫିକ ବାହାରିଲା ବେଳେ ନାଇଁ ନାଇଁ ମାନେ ଆପଣ ଘରୁ ବଜାରକୁ ବାହାରିଲା ବେଳେ ଔଷଧ, ଟିଫିନ, ପାଣି ବୋତଲ ସବୁ ଠିକ ଠାକ ନେଇ ବାହାରୁଛୁ। ଭୁବନେଶ୍ୱର ଟ୍ରାଫିକ ଆମକୁ ଗୋଟେ ବଡ ଶିକ୍ଷା, ଧୈର୍ଯ୍ୟ ରଖ, ନିୟମ ମାନ, ହେଲମେଟ ପିନ୍ଧ, ସୁରକ୍ଷାରେ ଯାଅ, ନହେଲେ ତମେ ଘରେ ପହଞ୍ଚିବା ପୂର୍ବରୁ ତମ ଚାଲାଣ ପହଞ୍ଚି ଯାଇଥିବ ମେସିନ। ଧନ୍ୟବାଦ, ସୁରକ୍ଷିତ ଚଳାନ୍ତୁ ଏବଂ ଖୁସିରେ ରୁହ। ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଆଉ କୌଣସି ପୋଲିସ ଅଫିସର, କୌଣସି ଟ୍ରାଫିକ ରୁଲ ଆଉ ଗଭର୍ଣ୍ଣମେଣ୍ଟ, ମୁଁ କେବଳ ଚାହେଁ ଆପଣମାନଙ୍କୁ ହସିବା ପାଇଁ। ଯଦି ବି ମୋ କଥାରେ କାହାକୁ କଷ୍ଟ ଲାଗିଥାଏ ଦିଲ୍ ସେ ସରି। ଭିଡିଓଟିକୁ ଏତେ ସମୟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ଯଦି ଭଲ ଲାଗେ। ରହୁଛି, ନମସ୍କାର।